ନମସ୍କାର, ମୁଁ ଲୀଳାମୟୀ ଦାସ, କେନ୍ଦ୍ରାପଡ଼ା। ଆଜିର ମୋର କବିତାର ଶୀର୍ଷକ ହନୁମାନ ଜୟନ୍ତୀ। କେଡ଼େ ଶୁଭ ଦିନ ଆଜି ଆସିଛି, ମହା ଆନନ୍ଦ ପୁରପଲ୍ଲୀରେ ଲାଗିଛି। ଘର ଅଗଣା ସାଜସଜା ହୋଇଛି, ଘରେ ଘରେ ବସନ୍ତରା ଘଡ଼ି ବସିଛି। ମନ୍ଦିର ବାହାର ଗହଳ ଚହଳ ଲାଗିଛି, ଆଜି ଆସିଛି ହନୁମାନ ଜୟନ୍ତୀ ଆସିଛି। ଶ୍ରୀକ୍ଷେତ୍ରରେ ଆଜି ହନୁମାନ ଜୟନ୍ତୀ ଉତ୍ସବ ହେଉଛି। କାହାଳୀ ଭେରିତୁରୀ ଶବଦ ଉଛୁଳି ପଡ଼ୁଛି। ମଙ୍ଗଳ ଆଳତି ଅବକାଶ ପରେ ସକାଳ ଧୂପ ହୋଇଲା ଘରେ। ଦକ୍ଷିଣ ଘରୁ ହନୁମାନ ଆସିଲେ, ପୂଜା ଅର୍ଚ୍ଚନା ହେଲା ରତ୍ନ ସିଂହାସନ ପାଖରେ। ଆଜ୍ଞାମାଳ ପ୍ରଭୁଙ୍କ ଠାରୁ ନେଲା ପରେ ମୁକ୍ତି ମଣ୍ଡପ ପାଖରୁ ବିଜେ କଲେ ବିମାନରେ। କାହାଳୀ ତୁରୀ ବାଜି ଘଣ୍ଟ ଘଣ୍ଟା ବଜା ହେଲା, ଚାରି ଦ୍ୱାର ଯାକ ଯାଇ ବେଢ଼ା ପରିକ୍ରମା ହେଲା। ଦ୍ୱାର ହନୁମାନ ଆଉ ସିଂହଦ୍ୱାର ଗୁମଟ ହନୁମାନ, ଫତେ ମହାବୀର ଆଉ ତପସ୍ୱୀ ହନୁମାନ। ଆଜ୍ଞାମାଳ ସବୁଠାରେ ଅର୍ପଣ କଲେ, ରଘୁନାଥ ମନ୍ଦିରକୁ ପ୍ରଭୁ ବିଜେ କଲେ। ଜଗନ୍ନାଥ ବଲ୍ଲଭ ମଠକୁ ଗଲେ, ସାଗର କୂଳେ ଦରିଆ ମହାବୀରଙ୍କୁ ମାଳା ଦେଲେ। ଫେରିବା ବାଟରେ ପନ୍ତି ଭୋଗ ଗ୍ରହଣ କରନ୍ତି, ଏହି ରୂପେ ଶଙ୍ଖକ୍ଷେତ୍ରରେ ପାଳନ ହୁଏ ହନୁମାନ ଜୟନ୍ତୀ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଯଥାରୀତି ପୂଜାର୍ଚ୍ଚନା ହୁଏ, ଦିଗବଳି ପରେ ସଂକ୍ରାନ୍ତି ନୀତି ସମାପନ କରାହୁଏ। ଗହଳ ଚହଳ ଲାଗିଛି ଗାଁଠୁ ସହର, ହନୁମାନଙ୍କର ଭଜନ ଜଣାଣ ଶୁଭେ କି ମଧୁର। ହୋମ ଯଜ୍ଞ ହୁଏ, ପୂଜା ପାଠ କରାହୁଏ, ସଭିଙ୍କ ଘରେ ପୂଜା ଅର୍ଚ୍ଚନା କରାଯାଏ। ମା' ମାନେ ପିଲାମାନଙ୍କର ଶୁଭ ମନାସି ବ୍ରତ କରିଥାନ୍ତି, ମହା ଆନନ୍ଦରେ ବିଷୁବ ସଂକ୍ରାନ୍ତି ପାଳନ କରନ୍ତି। ଆହୁରି ଗୋଟିଏ ପରବ ଏହି ଦିନ ହୁଏ, ଦେବୀପୀଠମାନଙ୍କରେ ଝାମୁଘଣ୍ଟ ଦଣ୍ଡ ଆରାଧନା ହୁଏ। ଜଳନ୍ତା ନିଆଁରେ ପାଟୁଆମାନେ ଚାଲିଥାନ୍ତି, ମାତୃକୃପା ସେହିମାନେ ପ୍ରାପ୍ତ ହୋଇଥାନ୍ତି। ଆମ ସଂସ୍କୃତି ଆମ ସଂସ୍କାର ସବୁବେଳେ ଥାଉ, ସଦା ଜୟ ଆମ ଧରମର କରମର ହୋଇଥାଉ। ନମସ୍କାର।